ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଅପଡ଼େଟ୍ଟେ ରହିଛି। ଅପଡ଼େଟ୍ଟେ ଯେଉଁ ରହିଛି, ଆପଣଙ୍କର ଓଟିଇଟି ପାଇଁର ଅପଡ଼େଟ୍ ରହିଛି। ବଡ଼ ଅପଡ଼େଟ୍ଟେ ରହୁଛି ଓଟିଇଟି ପାଇଁ ଏବଂ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଯେଉଁ ରହିଛି, ଜେଟି ରିକ୍ରୁଟମେଣ୍ଟ ପାଇଁ। ଯେଉଁମାନେ ଓଟିଇଟି ଏବଂ ଜେଟିର ଯାହା ବି ଅପଡ଼େଟ୍ ଆସୁଛି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଆପଣମାନେ ସମସ୍ତେ ଜାଣିଥିବେ, ପଞ୍ଚାୟତ ଇଲେକ୍ସନ୍ ଆମର ଚାଲୁଛି। ତେଣୁ ଆପଣମାନଙ୍କର ପେପରରେ ମଧ୍ୟ ଦେଇଥିଲା। ଯେହେତୁ ଜେଟି ପାଇଁ ପିଲା ବହୁତ ସାରା ଷ୍ଟ୍ରାଇକ୍ କରୁଥିଲେ, ଆମର ଓଟିଇଟି, ଜେଟି ହେଲା, ବହୁତ ସାରା ପିଲା ଷ୍ଟ୍ରାଇକ୍ କରୁଥିଲେ ଜେଟି ରିକ୍ରୁଟମେଣ୍ଟ ପାଇଁ। ତେଣୁ ସେଇ ଟାଇମ୍ରେ ଯେହେତୁ ଆଗକୁ ଇଲେକ୍ସନ୍ ଥିଲା, ଇଲେକ୍ସନ୍କୁ ଆଖି ଆଗରେ ରଖି ସରକାର କ'ଣ କଲେ ନା ଡିକ୍ଲେୟାର କରିନେଲେ କି ଆମର ଜେଟି ପାଇଁ 46,000 ପଦବୀ ଫାଙ୍କା ରହିଛି। 46,000 ପଦବୀ ପାଇଁ ଆମର ବିଜ୍ଞପ୍ତି ଆସିବ ବା ଆଡ଼ଭର୍ଟାଇଜମେଣ୍ଟ ଆସିବ, ରିକ୍ରୁଟମେଣ୍ଟ ବିଜ୍ଞପ୍ତି ଆସିବ, ଯେଉଁଟାକି ଆମର ଇଲେକ୍ସନ୍ ପୂର୍ବରୁ। କ'ଣ କୁହାହେଲା? ଆମର ଇଲେକ୍ସନ୍ ପୂର୍ବରୁ, ନିର୍ବାଚନ ପୂର୍ବରୁ ଆମର 46,000 ପଦବୀ ପାଇଁ ଆମର ରିକ୍ରୁଟମେଣ୍ଟ ଆସିବ। 46,000 ପଦବୀ ପାଇଁ ରିକ୍ରୁଟମେଣ୍ଟ ଆସିବ, ଆପଣମାନେ ସମସ୍ତେ ଜାଣିଥିବେ। ପେପରରେ ମଧ୍ୟ ଏଇଟା ବାହାରିଥିଲା ଏବଂ ପେପରର କଟିଂ ମୁଁ ଆମର ପୁରୁଣା ଭିଡ଼ିଓରେ ଯେଉଁ ଜେଟି ରିକ୍ରୁଟମେଣ୍ଟ କଥା କହିଥିଲି, ସେଇଥିରେ ଆପଣଙ୍କୁ ଦେଖେଇଥିଲି। ଆପଣ ମଧ୍ୟ ସମସ୍ତେ ଜାଣିଥିବେ। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣମାନେ ଜେଟି ପାଇଁ, ତାହେଲେ ଏଇ ଅପଡ଼େଟ୍ଟି ଆପଣମାନେ ଜାଣିଥିବେ। ସେଇଠୁ ପିଲା ଷ୍ଟ୍ରାଇକ୍ ସେଇଠୁ କମିଲା ନା କ'ଣ, ଆମର ବିଜ୍ଞପ୍ତି ଆସିବ ସରକାର କହିଲେ, ବିଶ୍ୱାସ କରି ପିଲା ଷ୍ଟ୍ରାଇକ୍ କମେଇଲେ। କିନ୍ତୁ କିଛି ଫଳ ହେଲାନି। ଆମର ଇଲେକ୍ସନ୍ ହେଲା। ଇଲେକ୍ସନ୍ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଇଲେକ୍ସନ୍ ସରିଲା, ତୃତୀୟ ପର୍ଯ୍ୟାୟ ଇଲେକ୍ସନ୍ ସରିଲା। ଏମିତିରେ ଇଲେକ୍ସନ୍ ସରିବା ପାଇଁ ବସିଲାଣି, କିନ୍ତୁ ଆମର କୌଣସି ଆମର ବିଜ୍ଞାପନ ବା ନୋଟିସ୍ ବା ରିକ୍ରୁଟମେଣ୍ଟ ନୋଟିସ୍ ଯାହା ଆସେ, ନୋଟିଫିକେସନ୍ କିଛି ଆସିଲାନି ଜେଟି ରିକ୍ରୁଟମେଣ୍ଟ ପାଇଁ। ତେଣୁ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ଆଉ କ'ଣ ଜେଟି ରିକ୍ରୁଟମେଣ୍ଟ ଆସିବନି? ଦେଖନ୍ତୁ, ଜେଟି ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ କି ନାହିଁ, ସେଟା ତ ଗଭର୍ଣ୍ଣମେଣ୍ଟ କହିବ। କିନ୍ତୁ ଏଇ ବର୍ଷ ଆସିବ କି ନାହିଁ, ସେଇଟା ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଆମର ପଞ୍ଚାୟତ ଇଲେକ୍ସନ୍ ଏବେ ସରିବ ବା ପଞ୍ଚାୟତ ଇଲେକ୍ସନ୍ ଆମର ସରିବ। ଆମର ପଞ୍ଚାୟତ ଇଲେକ୍ସନ୍ ପାଇଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି। କୋଡ଼୍ ଅଫ୍ କଣ୍ଡକ୍ଟ ଉଠିବ କେବେ? କୋଡ଼୍ ଅଫ୍ କଣ୍ଡକ୍ଟ ଆମର ଉଠିବ ଫେବୃଆରୀ 28ରେ। ଫେବୃଆରୀ 28ରେ କୋଡ଼୍ ଅଫ୍ କଣ୍ଡକ୍ଟ ଉଠିଯିବ। କୋଡ଼୍ ଅଫ୍ କଣ୍ଡକ୍ଟ ଉଠିଗଲା ପରେ, ପଞ୍ଚାୟତ ଇଲେକ୍ସନ୍ ସରିଲା ପରେ ଆମର ଆଉ ଗୋଟେ ନିର୍ବାଚନ ଷ୍ଟାର୍ଟ ହେଇଯିବ, ଯେଉଁଟାକି ପୌର ନିର୍ବାଚନ। ପୌର ନିର୍ବାଚନ ଯେଉଁ ଆମର ଷ୍ଟାର୍ଟ ହେବ, ପୌର ନିର୍ବାଚନରେ, ନିର୍ବାଚନ ପୂର୍ବରୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଏମିତି କରିପାରେ, ଜେଟି ରିକ୍ରୁଟମେଣ୍ଟ ଆସି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଜେଟି ରିକ୍ରୁଟମେଣ୍ଟ ପାଇଁ କାଢ଼ିପାରନ୍ତି। 100% କାଢ଼ିବେ ସେଟା ମୁଁ କହୁନି, କିନ୍ତୁ କାଢ଼ିପାରନ୍ତି। ଯେହେତୁ ନିର୍ବାଚନଟି ରହୁଛି, ସରକାର ସେ ନିର୍ବାଚନକୁ ଆଖି ଆଗରେ ରଖି ପର ନିର୍ବାଚନ ପୂର୍ବରୁ ମଧ୍ୟ ଜେଟି ରିକ୍ରୁଟମେଣ୍ଟ ଆସିବାର ସମ୍ଭାବନା ରହୁଛି। ଏବଂ ଆପଣଙ୍କର ଯେଉଁ ଓଟିଇଟି ରହିଲା, ଓଟିଇଟିର ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି ଆମର ମାଟ୍ରିକ ପରୀକ୍ଷା ଯେଉଁ ହେବ, ମାଟ୍ରିକ ପରେ ଫେବୃଆରୀ 28 ପରେ ମାର୍ଚ୍ଚର ଫାର୍ଷ୍ଟ ୱିକ୍ରେ ଆମର ଓଟିଇଟିର ମଧ୍ୟ ସମ୍ଭାବନା ରହୁଛି। ଓଟିଇଟିରେ ଯେଉଁ ଆମର ସମ୍ଭାବନା ରହୁଛି, ସେଇଟା ମାଟ୍ରିକ ପିଲାଙ୍କର ପରୀକ୍ଷା ପରେ ମଧ୍ୟ ହେଇପାରେ, ନଚେତ୍ ପରୀକ୍ଷା ପୂର୍ବରୁ ମଧ୍ୟ ହେଇପାରେ। କିନ୍ତୁ ଆମର ମାର୍ଚ୍ଚ ମାସରେ ଓଟିଇଟିର ସମ୍ଭାବନା ରହୁଛି। ଏବଂ ଜେଟି ରିକ୍ରୁଟମେଣ୍ଟର ଯେଉଁ ସମ୍ଭାବନା ରହୁଛି, ପୌର ନିର୍ବାଚନ ପୂର୍ବରୁ କୌଣସି ପୌର ନିର୍ବାଚନକୁ ଆଖି ଆଗରେ ରଖି ସରକାର ମଧ୍ୟ ପୌର ନିର୍ବାଚନ ପୂର୍ବରୁ କୌଣସି ବିଜ୍ଞାପନ ବାହାର କରିପାରନ୍ତି, ଯାହାକି ଲାଗୁଛି। କିନ୍ତୁ ସେଟା ସମ୍ପୂର୍ଣ୍ଣ 100% ବାହାରିବ ସେଟା ନୁହଁ, କିନ୍ତୁ ବାହାର କରିପାରନ୍ତି, ପୌର ନିର୍ବାଚନ ଯେହେତୁ ରହୁଛି। ଏହା ଥିଲା ଅପଡ଼େଟ୍ଟେ। ଓଟିଇଟି ଆପଣଙ୍କର ମନେ ରଖନ୍ତୁ, ଓଟିଇଟି ଆପଣଙ୍କର ଯେଉଁ ହେବ, ଓଟିଇଟି ସେଟା ମାଟ୍ରିକ ପିଲାଙ୍କର ପରୀକ୍ଷା ବାଦ ହେବ। କୋଡ଼୍ ଅଫ୍ କଣ୍ଡକ୍ଟ ଫେବୃଆରୀ 28ରେ ଉଠିଗଲା ପରେ ମାର୍ଚ୍ଚ ମାସରେ ହେବ। ଧନ୍ୟବାଦ।